ଗୋଟିଏ ଛୋଟ ଗାଁରେ ଛୋଟ ଅନାଥ ଆଶ୍ରମଟିଏ ଥିଲା। ସେହି ଅନାଥ ଆଶ୍ରମରେ ଛୁଆଙ୍କ ପାଇଁ ରୋଷେଇ କରିବାକୁ ଗୋଟିଏ ବିର୍ଜୁ ନାମକ ଚାକରଟିଏ ରହୁଥିଲା। ଦିନକର କଥା, ବିର୍ଜୁ, ଆମ ଅନାଥ ଆଶ୍ରମରେ ବହୁତ ବେଶୀ ପିଲା ହେଇଗଲେଣି। ଏମିତି କ'ଣ କରିବା ଯେ ଯାହାଦ୍ୱାରା କମ୍ ସମୟରେ ବେଶୀ ରୁଟି ତିଆରି ହେଇଯିବ? ମୁଁ ଭାବୁଛି ଯେ ଗୋଟିଏ ରୁଟି ତିଆରି କରିବାର ମେସିନ୍ ନେଇକି ଆସିବି। ହଁ ଆଜ୍ଞା, ଏତେ ଗୁଡ଼ିଏ ପିଲାଙ୍କ ପାଇଁ ରୁଟି ବନେଇବା ପାଇଁ ମୋତେ ବହୁତ ହଇରାଣ ହେବାକୁ ପଡ଼ୁଛି। ମୋତେ ଗୋଟିଏ ରୁଟି ବନେଇବାର ମେସିନ୍ ଦରକାର। ଏଇ ଦେଖ, ରୁଟି ବନେଇବାର ସବୁଠୁ ଭଲ ମେସିନ୍। ମାଲିକକୁ ସେଇ ରୁଟି ବନେଇବାର ମେସିନ୍ ଭଲ ଲାଗିଲା। ଅନାଥ ଆଶ୍ରମର ମାଲିକ ଶୀଘ୍ର ସେଇ ରୁଟି ବନେଇବାର ମେସିନ୍କୁ କିଣିନେଲା। ତାପରେ ମାଲିକ ରୁଟି ବନେଇବାର ମେସିନ୍କୁ ନିଜ ଅନାଥ ଆଶ୍ରମରେ ନେଇ ଲଗେଇଦେଲା, ଯାହାଦ୍ୱାରା ରୁଟି ଅଳ୍ପ ସମୟରେ ତିଆରି ହେଇଯାଉଥିଲା। ଆରେ ବା, ରୁଟି ବନେଇବାର ମେସିନ୍ରୁ କେତେ ଶୀଘ୍ର ରୁଟି ତିଆରି ହେଇଗଲା। ବିର୍ଜୁ, ତୁ ଏବେ ଶୀଘ୍ର ସବୁ ପିଲାଙ୍କୁ ଖାଇବାକୁ ଦେଇଦେ। ବିର୍ଜୁ ସବୁ ଅନାଥ ଛୁଆଙ୍କୁ ଖାଇବା ପାଇଁ ଦେଇଦେଲା। ତାଙ୍କୁ ଖାଇବା ଦେଲାବେଳେ ବିର୍ଜୁ ମନରେ ଭାବିବାକୁ ଲାଗିଲା, ଯଦି ମୁଁ ରୁଟି ମେସିନ୍ରୁ କିଛି ଲାଭ ନେଇପାରେ, ଯେବେ ଆଶ୍ରମରେ ସମସ୍ତେ ଶୋଇପଡ଼ିବେ ସେତିକି ବେଳେ ମୁଁ ରୁଟି ମେସିନ୍ରେ ରୁଟି ତିଆରି କରି ଢାବାରେ ନେଇ ବିକ୍ରି ଦେଇ ଆସିବି, ଯାହାଦ୍ୱାରା ମୋର ବହୁତ ଲାଭ ହବ। ବିର୍ଜୁ ଏହିସବୁ କଥା ଭାବୁ ହିଁ ଥିଲା କି ସେତିକି ବେଳେ ହଠାତ୍ ସେଠିକି ଗୋଟିଏ ମାଙ୍କଡ଼ ଆସିଗଲା। ତାକୁ ଦେଖି ବିର୍ଜୁ ସେଇ ମାଙ୍କଡ଼କୁ ଭଗେଇବା ପାଇଁ ଲାଗିଲା। ସେ ମାଙ୍କଡ଼ଟି ସେଠି ଖାଉଥିବା ଛୁଆମାନଙ୍କୁ ଦେଖିବାକୁ ଲାଗିଲା। ତାପରେ ହଠାତ୍ ସେ ମାଙ୍କଡ଼ ସେଇଠି ରଖା ହେଇଥିବା ରୁଟିକୁ ନେଇ ଖାଇବାକୁ ଲାଗିଲା। ଏଇଆ ଦେଖି ବିର୍ଜୁ ମାଙ୍କଡ଼କୁ ଭଗେଇବା ପାଇଁ ଗୋଟିଏ ବାଡ଼ି ନେଇ ଆସିଲା ଆଉ ତାକୁ ମାରିବାକୁ ଲାଗିଲା। ସେତିକି ବେଳେ ସେଇଠି ଅନାଥ ଆଶ୍ରମର ମାଲିକ ଆସିଗଲା। ବିର୍ଜୁ, ବିର୍ଜୁ, ଇଏ ତୁ କ'ଣ କରୁଛୁ? ତୁ ଏ ମାଙ୍କଡ଼କୁ କାହିଁକି ମାରୁଛୁ? କ'ଣ କହିବି ଆଜ୍ଞା, କେତେବେଳୁ ୟାକୁ ଭଗେଇବା ପାଇଁ ଚେଷ୍ଟା କରୁଛି କିନ୍ତୁ ଇଏ ଏଠୁ ଯାଉ ହିଁ ନାହିଁ, ଆଉ ତା ସହିତ ଇଏ ଛୁଆଙ୍କର ରୁଟି ବି ଖାଇଗଲା। ୟାକୁ ମାରନେ, ଲାଗୁଛି ଏ ମାଙ୍କଡ଼ ବହୁତ ଦିନରୁ ଭୋକିଲା ଅଛି, ୟାକୁ ଭୋକ ଲାଗିଥିବ, ସେଇଥିପାଇଁ ଇଏ ଏଠୁ ଯାଉନି। ଏତିକି ଶୁଣିଲା ମାତ୍ରେ ହିଁ ମାଙ୍କଡ଼ଟି ଆସି ମାଲିକର ଗୋଡ଼ ତଳେ ବସି ପଡ଼ିଲା ଆଉ ବହୁତ ଆଦରର ସହିତ ଦେଖିବାକୁ ଲାଗିଲା। ମାଲିକ ବି ମାଙ୍କଡ଼ର ମୁଣ୍ଡକୁ ସ୍ନେହରେ ଆଉଁସି ଦେଲା। ବିର୍ଜୁ, ଏଇ ମାଙ୍କଡ଼କୁ ରୁଟି ଖାଇବା ପାଇଁ ଦେଇଦେ, ବୁଝିଲୁ? ତୁ ଆଜ୍ଞା, ଯଦି ତୁମେ ଏମିତି ହିଁ ମାଙ୍କଡ଼କୁ ରୁଟି ଦେବାକୁ ଲାଗିଲ ତ ଇଏ ନୀତି ଏଠାକୁ ଆସିବା ଆରମ୍ଭ କରିଦେବ, ୟାକୁ ଦେଖି ଆହୁରି ବି ମାଙ୍କଡ଼ ଆସିଯିବେ। ତ କ'ଣ ହବ ଯଦି ଏଇ ମାଙ୍କଡ଼ଟି ଏଇଠିକି ଆସି ନୀତି ରୁଟି ଖାଇଲେ କ'ଣ ହବ? ଯେମିତି ଏଠି ଅନ୍ୟ ପିଲାମାନେ ଖାଉଛନ୍ତି ଇଏ ବି ଖାଇବ। କିନ୍ତୁ ଆଜ୍ଞା, ଏଇଟା ଠିକ୍ ନୁହଁ। କିନ୍ତୁ କିଛି ନୁହଁ, ଏଇ ମାଙ୍କଡ଼କୁ ଏବେ ହିଁ ରୁଟି ଖାଇବାକୁ ଦେ, ଆଉ ଯଦି ଏ ନୀତି ଏଠିକି ଆସେ ରୁଟି ଖାଇବା ପାଇଁ ତ ତୁ ୟାକୁ ନୀତି ରୁଟି ଖାଇବାକୁ ଦେବୁ, ଠିକ୍ ଅଛି? ବିର୍ଜୁ ମାଲିକର କଥା ଶୁଣିଲା ପରେ କିଛି ବି କହିଲାନି ଆଉ ଚୁପଚାପ ମାଙ୍କଡ଼କୁ ରୁଟି ଖାଇବା ପାଇଁ ଦେଇଦେଲା। ମାଙ୍କଡ଼ଟି ପୁରା ପେଟ ଭରି ରୁଟି ଖାଇଲା। ଯେତିକିବେଳେ ତା ପେଟ ଭରିଗଲା ସେଠାରୁ ଚାଲିଗଲା। ଆଉ ଯେମିତି ହିଁ ରାତି ହେଲା, ବିର୍ଜୁ, ଏବେ ରୁଟି ମେସିନ୍ର ଆଉ କାମ ସରିଗଲା, ତ ତୁ ମନେ କରି ତାକୁ ବନ୍ଦ କରିଦେବୁ, ଠିକ୍ ଅଛି? ଠିକ୍ ଅଛି ଆଜ୍ଞା। ମାଲିକ ଗଲା ପରେ ବିର୍ଜୁ ଚୁପଚାପ ରୁଟି ବନେଇବାର ମେସିନ୍ରୁ ରୁଟି ତିଆରି କରି ସେଗୁଡ଼ିକୁ ଢାବାରେ ବିକ୍ରି କରିବାକୁ ନେଇଗଲା। ଏଇ ନେ ତୋର 100ଟା ରୁଟି। ଢାବାବାଲା ବିର୍ଜୁଠାରୁ ରୁଟି ନେଇଗଲା। ଏ ବିର୍ଜୁ, ଏଇ ନେ ତୋର ରୁଟିର ପଇସା। ଏ ବିର୍ଜୁ, ଗୋଟିଏ କଥା କହ, ତୁ ରୁଟି ସପ୍ଲାଏ କରିବାର ନୂଆ କାମ ଆରମ୍ଭ କରିଦେଲୁଣି କି? ହଁ, କିଛି ଏମିତି ହିଁ ଭାବ। ତାପରେ ବିର୍ଜୁ ସେଠାରୁ ରୁଟିର ପଇସା ନେଇ ଫେରି ଆସିଲା। ଆରେ, ରୁଟି ବିକିବା ଚକ୍କରରେ ମୁଁ ତ ମେସିନ୍ ବନ୍ଦ କରିବାକୁ ହିଁ ଭୁଲିଗଲି। ତାପରେ ବିର୍ଜୁ ରୁଟି ବନେଇବାର ମେସିନ୍ ବନ୍ଦ କରି ଶୋଇପଡ଼ିଲା। ତା ପରଦିନ ସକାଳେ ବିର୍ଜୁ ମେସିନ୍ରେ ରୁଟି ତିଆରି କରି ଛୁଆମାନଙ୍କୁ ଖାଇବାକୁ ଦେଉଥିଲା। ସେତିକିବେଳେ ହଠାତ୍ ପରଦିନ ଆସିଥିବା ମାଙ୍କଡ଼ ପୁଣି ଆସିଗଲା ଆଉ ତାକୁ ଦେଖି ବିର୍ଜୁ ବହୁତ ରାଗିଗଲା। ସେ ଗୋଟିଏ ବାଡ଼ି ଆଣି ତାକୁ ମାରିବାକୁ ଯାଉ ହିଁ ଥିଲା କି ସେତିକିବେଳେ ଅନାଥ ଆଶ୍ରମର ମାଲିକ ଆସିଗଲା ଆଉ ରାଗରେ ବିର୍ଜୁର ହାତକୁ ଧରିନେଲା। ବିର୍ଜୁ, ତୁ ପାଗଳ ହେଇଗଲୁଣି ନା କ'ଣ? ଗୋଟିଏ ଅକୁହା ପ୍ରାଣୀକୁ ମାରୁଛୁ? ଚୁପ୍ ରହ, ୟା ପରଠୁ ଯଦି ମୁଁ ତତେ ଏମିତି ଭୁଲ କରିବାର ଦେଖିଲି ତ ତତେ ଚାକିରିରୁ ବାହାର କରିଦେବି। ବିର୍ଜୁ, ମାଙ୍କଡ଼କୁ ରୁଟି ଖାଇବାକୁ ଦେ।
ବିର୍ଜୁ ତା ଅନିଚ୍ଛା ସତ୍ତ୍ୱେ ବି ମାଙ୍କଡ଼କୁ ରୁଟି ଦେଇଦେଲା। ମାଙ୍କଡ଼ଟି ରୁଟି ଖାଇ ସେଠାରୁ ଚାଲିଗଲା। ଏମିତି ଭାବରେ ମାଙ୍କଡ଼ ବି ଅନାଥ ଆଶ୍ରମର ଛୁଆଙ୍କ ସହିତ ରହିବାକୁ ଲାଗିଲା। ସମସ୍ତେ ତାକୁ ସ୍ନେହରେ ବଜରଙ୍ଗୀ ଡାକୁଥିଲେ। ବଜରଙ୍ଗୀ ବି ଆଶ୍ରମର ଛୁଆଙ୍କ ସହିତ ବହୁତ ମିଳିମିଶି ଯାଇଥିଲା। ସେ କଥା ନ କହିପାରିଲେ ବି ବହୁତ ବୁଦ୍ଧିମାନ ଥିଲା। ଅନାଥ ଆଶ୍ରମର ମାଲିକ ବି ମାଙ୍କଡ଼କୁ ତା ନିଜ ଛୁଆବଳି ହିଁ ଭଲ ପାଇବାକୁ ଲାଗିଥିଲା। ଅନ୍ୟପଟେ ବିର୍ଜୁ ନୀତି ରାସ୍ତାରେ ସମସ୍ତେ ଶୋଇପଡ଼ିଲା ପରେ ଚୁପ୍ଚାପ୍ ମେସିନ୍ରେ ରୁଟି ତିଆରି କରି ଢାବାବାଲାକୁ ବିକି ପଇସା ରୋଜଗାର କରୁଥିଲା। ଏମିତି ହିଁ ଗୋଟିଏ ଦିନ ରାତିରେ ଯେତିକିବେଳେ ଆଶ୍ରମର ସବୁ ପିଲା ଶୋଇପଡ଼ିଲେ, ତ ବିର୍ଜୁ ରୁଟି ବନେଇବା ମେସିନ୍ରେ ରୁଟି ତିଆରି କରି ଢାବାରେ ନେଇ ବିକିକି ଆସିଗଲା। ଏ କଥା ବିଷୟରେ ମାଙ୍କଡ଼ଟି ଜାଣିଗଲା। ତା ପରଦିନ ଯେମିତି ହିଁ ରାତି ହେଲା, ବିର୍ଜୁ ସମସ୍ତେ ଶୋଇପଡ଼ିଲା ପରେ ରୁଟି ମେସିନ୍ରେ ରୁଟି ବନେଇବାକୁ ଲାଗିଲା। ତ ବଜରଙ୍ଗୀ ତାକୁ ଅଟକେଇବା ପାଇଁ ଚେଷ୍ଟା କଲା। ଲାଗୁଛି ଏ ମାଙ୍କଡ଼କୁ ସବୁ ଜଣା ପଡ଼ିଯାଇଛି। ଏବେ ତ ଇଏ ମୋତେ ନିଶ୍ଚୟ ଧରା ହିଁ ପକେଇଦବ। ଏ ମାଙ୍କଡ଼ ମାଲିକକୁ ଯାଇ କିଛି କହିବା ଆଗରୁ ମୋତେ ୟାର ବ୍ୟବସ୍ଥା କରିବାକୁ ହିଁ ପଡ଼ିବ। ତାପରେ ବିର୍ଜୁ ରାଗରେ ମାଙ୍କଡ଼କୁ ରୁଟି ମେସିନ୍ରେ ପକେଇଦେଲା, ଯାହାଦ୍ୱାରା ବଜରଙ୍ଗୀ ରୁଟି ମେସିନ୍ରେ ଜଳିବା କାରଣରୁ ମରିଗଲା। ଆଉ ସେ ଗୋଟିଏ ଭୂତିଆ ମାଙ୍କଡ଼ ହେଇଗଲା। ତୁ ମୋତେ ମାରିଦେଲୁ, ମୁଁ ତତେ ଜମା ବି ଛାଡ଼ିବିନି। ଆଉ ତା ପରଦିନ ସକାଳେ ବିର୍ଜୁ ସବୁଦିନ ଭଳି ମେସିନ୍ରେ ରୁଟି ବନଉଥିଲା, ତ ତାକୁ ପଛରୁ ଭୂତିଆ ମାଙ୍କଡ଼ ଗୋଟିଏ ଜୋରରେ ଚାପୁଡ଼ାଟିଏ ମାରିଲା। ବିର୍ଜୁ ପଛକୁ ବୁଲିକି ଦେଖିଲା ତ ତାକୁ କେହି ବି ଦେଖାଗଲେନି। ତାପରେ ବିର୍ଜୁକୁ ଏମିତି ଲାଗିଲା ଯେମିତି କିଏ ତା ପଛରେ ଛିଡ଼ା ହେଇଛି। ବିର୍ଜୁ ବହୁତ କଷ୍ଟରେ ରୁଟି ମେସିନ୍ରେ ରୁଟି ତିଆରି କରି ଛୁଆଙ୍କୁ ଖାଇବା ପାଇଁ ଦେଲା। ସେତିକିବେଳେ ଆଶ୍ରମର ମାଲିକ ଆଉ ସେଠିକାର ପିଲାମାନେ ବିର୍ଜୁକୁ କହିଲେ, ବିର୍ଜୁ କଥା କ'ଣ, ଆଜି ବଜରଙ୍ଗୀ ଦେଖାଯାଉନି, ତୁ ତାକୁ କିଛି କହିନୁ ତ? ନା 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 ତ ନା। ଆରେ ତାହେଲେ ବଜରଙ୍ଗୀ ହଠାତ୍ ଏମିତି କୁଆଡ଼େ ଚାଲିଗଲା? ସିଏ ତ ଏମିତି କେବେ ବି କରିନି। ଏମିତି ହଠାତ୍ ବଜରଙ୍ଗୀ କୁଆଡ଼େ ଯାଇଥିବ? ବିର୍ଜୁ ତ ଜାଣିଥିଲା, କାରଣ ସିଏ ନିଜେ ହିଁ ବଜରଙ୍ଗୀକୁ ରୁଟି ମେସିନ୍ରେ ପୁରେଇ ମାରିଦେଇଥିଲା। ତା ପରଦିନ ରାତିରେ ସବୁଦିନ ଭଳି ଯେମିତି ହିଁ ବିର୍ଜୁ ରୁଟି ମେସିନ୍ରେ ରୁଟି ତିଆରି କରିବାକୁ ଗଲା, ତ ରୁଟି ମେସିନ୍ ହଠାତ୍ ନିଜେ ନିଜେ ଚାଲିବାକୁ ଲାଗିଲା। ଇଏ କ'ଣ, ରୁଟି ମେସିନ୍ ନିଜେ ନିଜେ କେମିତି ଚାଲୁଛି? ଏଇଟା ତ ବନ୍ଦ ଥିଲା। ବିର୍ଜୁ ଯେମିତି ହିଁ ରୁଟି ମେସିନ୍କୁ ବନ୍ଦ କଲା, ରୁଟି ମେସିନ୍ ପୁଣି ଷ୍ଟାର୍ଟ ହେଇଗଲା। ଆଉ ତା ଭିତରୁ ରୁଟି ବଦଳରେ ଖପୁରୀ ବାହାରିବାକୁ ଲାଗିଲା। କ'ଣ, ଏ ରୁଟି ମେସିନ୍ରୁ ଖପୁରୀ ଗୁଡ଼ିକର ରୁଟି କେମିତି ବାହାରୁଛି? ସେତିକିବେଳେ ତାକୁ ଭୂତିଆ ମାଙ୍କଡ଼ଟି ରୁଟି ବନଉଥିବାର ଦେଖାଗଲା। ଏଇଆ ଦେଖି ବିର୍ଜୁ ବହୁତ ଡରିଗଲା। ଭୂତ ଭୂତ ବଞ୍ଚାଅ ଭୂତ ପାଟି କର, ଆହୁରି ଜୋରରେ ପାଟି କର, ଦେଖିବି ତତେ କିଏ ବଞ୍ଚେଇବ ଆସିକି। ତୁ ଆଶ୍ରମର ଛୁଆଙ୍କର ରୁଟି ଚୋରି କରି ବିକ୍ରି କରୁଛୁ, ତୁ ନିଜ ମାଲିକ ସହିତ ହିଁ ଠକି ଚାଲିଛୁ, ତୁ ଏମିତି କେମିତି କରିପାରୁଛୁ? ଯିଏ ତତେ ସବୁ କିଛି ଦେଲା, ତୁ ତା ସହିତ ଛଳନା କରୁଛୁ? ମୋତେ କ୍ଷମା କରିଦେ, ମୁଁ ଆଉ ଏମିତି କେବେ କରିବିନି, ଆଉ କେବେ କରିବିନି। ଆଉ ତୁ ଯେଉଁ ମୋତେ ରୁଟି ମେସିନ୍ରେ ଜାଳିକି ମାରିଦେଇଥିଲୁ, ଭୂତିଆ ମାଙ୍କଡ଼ ବିର୍ଜୁର ବେକକୁ ଧରିନେଲା। ଯାଉଛୁ କୁଆଡ଼େ, ଏବେ ତ ମୁଁ ତୋର ରୁଟି ବନେଇବି। ଭୂତିଆ ମାଙ୍କଡ଼ ବିର୍ଜୁର ବେକକୁ ଧରି ଜୋର ଜୋରରେ ହସିବାକୁ ଲାଗିଲା। ସେତିକିବେଳେ ବିର୍ଜୁର ପାଟି ଶୁଣି ସେଠି ଆଶ୍ରମର ପିଲାମାନେ ଆସିଗଲେ। ସେମାନେ ଦେଖିଲେ ଯେ ଭୂତିଆ ମାଙ୍କଡ଼ ବିର୍ଜୁର ବେକକୁ ଧରି ରଖିଛି, ତ ସେଇ ଛୁଆମାନେ ମାଲିକକୁ ଡାକି ଆଣିଲେ। ଏ ଛାଡ଼ିଦେ ୟାକୁ, ୟାକୁ ୟାକୁ ମାରନି, ଇଏ ତୋର କ'ଣ କରିଛି? ତୁ କାହିଁକି ମାରିବାକୁ ଚାହୁଁଛୁ? ଆଜ୍ଞା ଆପଣ ଜାଣିନ, ଇଏ ଆପଣଙ୍କ ସହିତ ଛଳନା କରିଛି, ଆଉ ମୋତେ ରୁଟି ମେସିନ୍ରେ ଜାଳିକି ଇଏ ମାରିଦେଲା। ତାପରେ ଭୂତିଆ ମାଙ୍କଡ଼ ଆଶ୍ରମର ମାଲିକକୁ ସବୁ କଥା କହିଦେଲା। ବଜରଙ୍ଗୀ ଛାଡ଼ିଦେ ୟାକୁ, ଇଏ କ୍ଷମାର ଯୋଗ୍ୟ ନୁହଁ, କିନ୍ତୁ ୟା ଭୁଲର ଦଣ୍ଡ ପୋଲିସ ୟାକୁ ନିଶ୍ଚୟ ଦେବ। କିଛି ସମୟରେ ପୋଲିସ ଆସିଗଲା। ଆଉ ଯେମିତି ପୋଲିସ ବିର୍ଜୁକୁ ଧରିବାକୁ ଗଲା, ତ ଭୂତିଆ ମାଙ୍କଡ଼ ବିର୍ଜୁକୁ ରୁଟି ମେସିନ୍ରେ ପକେଇଦେଲା, ଯେଉଁଥିରେ ବିର୍ଜୁର ଖପୁରୀ ରୁଟି ତିଆରି ହେଇ ବାହାରିବାକୁ ଲାଗିଲା। ହଉ, ୟାକୁ ତା କର୍ମର ଦଣ୍ଡ ମିଳିଗଲା। ତାପରେ ବଜରଙ୍ଗୀ ମଧ୍ୟ ଆକାଶରେ ଗୋଟିଏ ଆଲୋକ ସହିତ ଅଦୃଶ୍ୟ ହୋଇଗଲା, ଆଉ ତାକୁ ମୁକ୍ତି ମିଳିଗଲା।